ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନି ପଞ୍ଚାୟତର ହାଇସ୍କୁଲ ପଡ଼ିଆଠାରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସାଲମା ବେସ୍ରା, କାର୍ଯ୍ୟନିର୍ବାହୀ ଅଧିକାରୀ ରବୀନ୍ଦ୍ରନାଥ ସିଂ, ଲୁହାକାନି ପଞ୍ଚାୟତ ଜେଇ ମ୍ୟାଡାମ ଶ୍ରୀମତୀ ପାର୍ବତୀ ମୁର୍ମୁଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ବିଶୋଇ ବ୍ଲକ ବିଏସ୍ଏସ୍ ଓ ଜିପିଓଙ୍କ ଦାୟିତ୍ୱରେ ଥିବାବେଳେ ସମ୍ମାନିତ ଅତିଥି ଭାବେ ବିଶୋଇ ବ୍ଲକ ଏଏଓ ସଞ୍ଜିନା ମହାନ୍ତ, ଏଏଫ୍ଓ ଗୌତମ କୁମାର ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଶୋଇ ବ୍ଲକ ବିଡିଓ ସଂଯୁକ୍ତା ବା ପରିଦର୍ଶନ କରିଥିବା ବେଳେ ଲୁହାକାନି ପଞ୍ଚାୟତର ୱାର୍ଡ ସଭ୍ୟ, ପିଡିଏସ୍, ଜେଆର୍ଏସ୍ ସହିତ ବ୍ଲକ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ଆୟୋଜନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ବୁଝାଇବା ସହିତ ଯୋଜନାଗୁଡ଼ିକ କିପରି ଜନସାଧାରଣଙ୍କ ପାଖକୁ ଠିକ୍ ସମୟରେ ପହଞ୍ଚି ପାରିବ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ପରେ ଓଡ଼ିଶା ସରକାରଙ୍କ ହିତାଧିକାରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନା ପତ୍ରିକାକୁ ଉନ୍ମୋଚନ କରିଥିଲେ। ପତ୍ରିକାକୁ ଉପସ୍ଥିତ ହିତାଧିକାରୀମାନଙ୍କୁ ବଣ୍ଟନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଞ୍ଚଳିକ କଳାକାରମାନଙ୍କ ଦ୍ୱାରା 10 ଗୋଟି ବିଭାଗର ଯୋଜନାକୁ ସଙ୍ଗୀତ ମାଧ୍ୟମରେ ପାଲା, ସଂକୀର୍ତ୍ତନ ଓ ଆଦିବାସୀ ସମାଜ ସିଂଗ୍ରାଇ ନୃତ୍ୟ ଗୀତ ମାଧ୍ୟମରେ ବିଭିନ୍ନ ଲୋକକଳା ପରିବେଷଣ କରି ବୁଝାଇଥିଲେ। ସରକାରଙ୍କ ବିଭିନ୍ନ ବିଭାଗ ତଥା କୃଷି ବିଭାଗ, ମତ୍ସ୍ୟ ବିଭାଗ, ପଞ୍ଚାୟତର ସିଆର୍ପି, ଏମ୍ବିକେ, ଅଙ୍ଗନବାଡି କର୍ମୀ, ଆଶାକର୍ମୀ ଓ ସ୍ୱୟଂ ସହାୟିକା ଗୋଷ୍ଠୀର କର୍ମୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ 10 ଗୋଟି ବିଭାଗର ଅଧିକାରୀଙ୍କ ଉପସ୍ଥିତି ସହିତ ବିଭିନ୍ନ ଯୋଜନାରେ 4943 ଜଣ ହିତାଧିକାରୀ ଆବେଦନ କରିଥିବା ବେଳେ ସହସ୍ରାଧିକ ହିତାଧିକାରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ଏନ୍ବି ପୋଖରିଆ ସରପଞ୍ଚ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୁଁ ଏଇ ବିଶୋଇ ବ୍ଲକର ନୂଆଳି ଗ୍ରାମର ଶ୍ରୀ ବସନ୍ତ କୁମାର ଦାସ। ବିଶେଷତଃ ମୁଁ ପ୍ରଥମ ପରିଚୟ ଦେଉଛି, ମୁଁ ହେଉଛି ଜଣେ କର୍ମକାଣ୍ଡ ବିଶାରଦ, ପୁଣି ଜଣେ ପାଲା ଗାୟକ। ତେବେ ରାଜ୍ୟ ସରକାରଙ୍କ ତରଫରୁ ଆମକୁ ସବୁ ପଞ୍ଚାୟତରେ ଆମ ଓଡ଼ିଶା ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଲୋକକଳା ମାଧ୍ୟମରେ ଲୋକଙ୍କୁ ସଚେତନତା କରିବାର ସୁଯୋଗ ଦିଆହେଇଛି। ମୋ ନାଁ ମାନି ଧଳ। ମୁଁ ମିଶନ ଶକ୍ତି ଲୁହାକାନି ଗ୍ରାମ ପଞ୍ଚାୟତର ଏମବିକେ ଅଛି। ଆଜି ଆମ ପଞ୍ଚାୟତର ଯାହା ସବୁ ଲୋକଙ୍କର ଅସୁବିଧା ହେଉଛି, ସେ ବିଷୟରେ ଲୋକମାନେ କେମିତି ସୁବିଧା ପାଇପାରିବେ ସରକାରଙ୍କର, ସେ ବିଷୟରେ ସବୁ ମାନେ ଆସିଛନ୍ତି। ମାନେ ସରକାରଙ୍କ ଯୋଜନାରୁ ଯେଉଁ ସବୁ ବଞ୍ଚିତ ରହୁଛନ୍ତି ଆମର ସବୁ ଜନତା, ତ ସେ ପାଇଁ କିଛି ଆବେଦନ କରୁଛନ୍ତି, କିଛି ପାଇଛନ୍ତି। ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।